ପଳାଶପଙ୍ଗା ବାମେବାରୀ ରାସ୍ତା କାର୍ଯ୍ୟ ବିଳମ୍ବ ଓ ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ ହେଉଛି। ଓଡ଼ିଶା ସରକାର ନିର୍ମାଣ ବିଭାଗ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଖଣି ପ୍ରତିଷ୍ଠାନ ଅଧୀନରେ ପଳାଶପଙ୍ଗା ଠାରୁ ବାମେବାରୀ ପର୍ଯ୍ୟନ୍ତ ଉନ୍ନତକରଣ ପାଇଁ ଚାରିଥାକିଆ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ 69,53,45,000 ଖଣିଜ ପାଣ୍ଠିରୁ ଦିଆଯାଇଥିଲା। ତତ୍କାଳୀନ ବିଜେଡି ଦଳର ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2023 ମସିହାରେ ନଡ଼ିଆ ଫଟାଇ ପୂଜା ଅର୍ଚ୍ଚନା କରି ରାସ୍ତା କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ସେତେବେଳେ ବିଜେଡି ସରକାର ଏକତରଫା ଅଫିସର ରାଜ ଚଳାଇଥିଲେ। ସେତେବେଳେ ପ୍ରତ୍ୟେକ କାର୍ଯ୍ୟରେ ଓଡ଼ିଆ ଦୁର୍ନୀତିର ସରକାର ବୁଡ଼ି ରହିଥିବା ବେଳେ ଠିକାଦାରମାନେ ମଧ୍ୟ ଏହାର ସୁଯୋଗକୁ ହାତଛଡ଼ା କରୁନଥିଲେ। କିନ୍ତୁ ଜିଲ୍ଲାବାସୀଙ୍କ ବିଶ୍ୱାସ ଅଛି, ମୋହନ ସରକାର କାହାରିକୁ କ୍ଷମା ଦେବେ ନାହିଁ। ତେବେ କେନ୍ଦୁଝର ଜିଲ୍ଲାର ଖଣିଜ ପାଣ୍ଠିକୁ ଏହି କାର୍ଯ୍ୟକୁ ଠିକାଦାର ନନ୍ଦ ଇନଫ୍ରା କନଷ୍ଟ୍ରକ୍ସନ ନାମକ ବିଜେଡି ସରକାର ସମୟରେ କାର୍ଯ୍ୟକୁ ହାତେଇଥିଲେ। ବର୍ତ୍ତମାନ ବିଜେପି ସରକାର ସମୟରେ ଠିକାଦାର କେମିତି କାର୍ଯ୍ୟକୁ ଶେଷ କରିବେ, ଚିନ୍ତାରେ ଜର ଠିକାଦାରକୁ ବୋଲି ଚର୍ଚ୍ଚା ହେଉଛି। କାରଣ ମୋହନ ସରକାର ସମୟରେ କାମ ଭଲ ନାହିଁ ତ ବିଲ୍ ନାହିଁ। କ'ଣ କରିବେ ଯେଉଁମାନେ ଠକ ଠିକାଦାର ଓ ସରକାରୀ କର୍ମଚାରୀ, ଠକ ଅଧିକାରୀ, ମୋହନ ସରକାର ପ୍ରତି ଭୟ ଜାଗ୍ରତ ହେଲାଣି। ପଳାଶପଙ୍ଗା ଠାରୁ ବାମେବାରୀ ଚାରିଥାକିଆ ରୋଡକୁ 2025 ମସିହା ଜାନୁଆରୀ ମାସ ସୁଦ୍ଧା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବାକୁ ଫଳକରେ ଉଲ୍ଲେଖ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 20% ରାସ୍ତା କାର୍ଯ୍ୟ ହୋଇପାରିନାହିଁ ଏବଂ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। କାଳିମାଟିରେ ହୋଇଥିବା ପୋଲଟି ଅତି ନିମ୍ନମାନର କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ। ଆଗକୁ ପୋଲର ଅବସ୍ଥା କ'ଣ ହେବ, କିଏ ବା କହିବ? ଅଞ୍ଚଳବାସୀ ସରକାର ଓ ଜିଲ୍ଲା ପ୍ରଶାସନ ପାଖରେ ଦାବି ଯେ ଏହି ଠିକାଦାରକୁ ତୁରନ୍ତ ହଟାଇ ନୂତନ ଠିକାଦାରକୁ ନିୟୋଜିତ କଲେ ରାସ୍ତା କାମ ଶୀଘ୍ର ହେବ, ବିପଦପୂର୍ଣ୍ଣ ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିବ ଓ ନିତାନ୍ତ ଆବଶ୍ୟକୀୟ ଯାନବାହନ ଗୁଡ଼ିକ ଶାନ୍ତିରେ ଯାତାୟାତ କରିପାରିବେ ବୋଲି ଅଞ୍ଚଳବାସୀ ସରକାରକୁ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।